ଆଜି ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଭେଟିବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗମୋହନ। ନେରାଡ଼ି ବ୍ୟାରେଜ ପୁଲାଭରମଠାରୁ କୋଟିଆ ବିଷୟରେ ଆଲୋଚନା ହେବାର ସମ୍ଭାବନା। ବଦଳିଲା ବୋର୍ଡର ନିଷ୍ପତ୍ତି, 26ରୁ ନବମ ଶ୍ରେଣୀ ପ୍ରଥମ ଆସେସମେଣ୍ଟ ପରୀକ୍ଷା। ଓଡ଼ିଶା ପୁଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନ ଡେପୁଟି ମ୍ୟାନେଜରଙ୍କ ଘରେ ବିଜନେସ ଚଢ଼ାଉ। ଓଡ଼ିଶା ଆୟୋଜନ କରିବ ପ୍ରଥମ ଫିଜିକାଲ ନ୍ୟାସନାଲ ଯୋଗାସନ ଚମ୍ପିଅନସିପ୍। ଭାରତରେ କରୋନା ଭାଇରସରେ 24 ଘଣ୍ଟାରେ 304 ମୃତ, 7841 ନୂଆ ପଜିଟିଭ। ହାଉଡ଼ାରୁ ଭଦ୍ରକ, ଖଡ଼ଗପୁରରୁ ଯାଜପୁର ଏବଂ କେଉଁଝର ରୋଡ଼ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଇଷ୍ଟ କୋଷ୍ଟ ରେଳବାଇର ନିଷ୍ପତ୍ତି। ଖୁବ୍ ଶୀଘ୍ର ଭୁବନେଶ୍ୱର ଏବଂ ଡେରାଡୁର ମଧ୍ୟରେ ହୋଇପାରେ ବିମାନ ସେବା। ଭାରତୀୟଙ୍କ ଲାଗି ଖୁସି ଖବର, 22 ନଭେମ୍ବରରୁ ମଞ୍ଜୁରୀ ତାଲିକାରେ କୋଭାକ୍ସିନ୍କୁ ସାମିଲ କରିବ ବ୍ରିଟେନ। ଫ୍ରାନ୍ସ ପତ୍ରିକାର ଦାବି, UPA ଶାସନ କାଳରେ ରାଫେଲ ଡିଲ୍ ପାଇଁ ଦିଆଯାଇଥିଲା ଲାଞ୍ଚ। ଶ୍ରୀନଗରରେ 24 ଘଣ୍ଟା ମଧ୍ୟରେ 2 ଜଣଙ୍କୁ ହତ୍ୟା କଲେ ଆତଙ୍କବାଦୀ। NSA ଅଜିତ ଡୁବଲଙ୍କ ଅଧ୍ୟକ୍ଷତାରେ ଆଫଗାନିସ୍ତାନ ପ୍ରସଙ୍ଗରେ ଦିଲ୍ଲୀ ଆଞ୍ଚଳିକ ସୁରକ୍ଷା ବୈଠକ, ଯୋଗ ଦେବ ନାହିଁ ପାକିସ୍ତାନ ଓ ଚୀନ। ତାମିଲନାଡ଼ୁରେ ବର୍ଷା, 4 ଜଣଙ୍କ ମୃତ୍ୟୁ, 24 ଜିଲ୍ଲାରେ ସ୍କୁଲ କଲେଜ ଛୁଟି। ପେନ୍ସନ୍ ପାଉଥିବା ଲୋକଙ୍କ ପାଇଁ ଖୁସି ଖବର, ମୋଦି ସରକାର ବଢ଼ାଇ ପାରନ୍ତି ପେନ୍ସନ୍। ହିମାଚଳ ପ୍ରଦେଶରେ 70 କୁକୁଡ଼ା ଖାଇଥିଲା କଲରପାତିଆ ବାଘ, ଜନ୍ତାରେ ପକାଇଲେ ଅବସରପ୍ରାପ୍ତ ସୁବେଦାର। ନାମିବିଆ ବିପକ୍ଷ ମ୍ୟାଚ୍ରେ ହିରୋ ସାଜିଲେ ପନ୍ଥ, ଜିତିଲେ କୋଟି କୋଟି ଫ୍ୟାନ୍ଙ୍କ ହୃଦୟ।